ଘଟଣା ଆପଣ ଜାଣିଛନ୍ତି ଆପଣ ଜାଣିଛନ୍ତି ସେ ମୁଁ ତ ଜାଣିନି କିଛି ଫ୍ୟାକ୍ଟ କ'ଣ କୋର୍ଟରେ ଥାନା ଆସୁଛନ୍ତି ଥାନାକୁ ଆସୁଛନ୍ତି ଥାନା ବୁଝିବେ କୋର୍ଟରେ ଜାଣିବେ ସେ ରେଜଲ୍ଟ ପାଇବ ହଁ ବିଶେଷ ସେ ମିଶେଷ ଆପଣ ତ କହିଲେ ଯେଉଁ ପ୍ରଥମ ବାଇଟା ଯେଉଁ ନେଲେ ଆପଣ ତ ଜାଣିଥିବେ ନା କେତେ ନଥିବେ ଆପଣ ସାର୍ଟିଫିକେଟ୍ ପାଇଥିବେ ଆଚ୍ଛା ଆମେ ବି ଜାଣିନୁ ମୁଁ ଜାଣିଛି ମୁଁ ଦୁଇଟା ପାଇଥିଲି ବି କହୁଛନ୍ତି ସେ ତ ଠିକ ଥାନାରେ କେସ୍ ଅଛି ଥାନା ଯାହା ଡିସାଇଡ଼୍ କରିବ ବର୍ତ୍ତମାନ ମୋର ଗୋଟେ ସ୍ତ୍ରୀ ହେଇଛି ସେ ଡିମାଣ୍ଡ କରୁଛି ତାର ମୁଁ ବାହାଯିବି ବୋଲି କହୁଛି ତ ମୁଁ ତ ଆଣି ରଖିଦେଲି ତ କହୁଛି ଇଏ କହୁଛି ତ କିନ୍ତୁ ସିଏ ଜାଣିବା ଦରକାର ମୋ ବାପା ବହୁତ ଟର୍ଚର୍ କର କ୍ୟାନ୍ସର୍ ପେସେଣ୍ଟ ସିଏ ଟର୍ଚର୍ କରିବ ବାପା ବହୁତ ଟର୍ଚର୍ କରିବ ମୋତେ ହାତଡ଼ି ମାରିବ ମୋତେ ତୁ ପୁରୁଷ ପଣିଆ ମୋତେ ପୁରୁଷ ନା ତୁ କ'ଣ ମୋତେ କହିବ ଇଏ ତା ବାପା ବୋଉ ଆସିଛନ୍ତି ତା ବାପା ବୋଉ ଆମ ଘରେ ବୁଝିଛନ୍ତି ଡିଭୋର୍ସ ମୁଁ କହିଲି ମୋତେ ନେଇକି ମୋ ଝିଅ ତ ନେଇକି ଆସିଲି ଆଉ ଡିଭୋର୍ସ କେମିତି ଡିଭୋର୍ସ ଦେଲି ମୁଁ ବୁଝିପାରିଲିନି ଡିଭୋର୍ସ କ'ଣ ତାକୁ କେଉଁଥିରେ ବାହାରିଥିଲେ ଡିଭୋର୍ସ ନୋଟାରେ ଖାଲି ବାହାରିଲା ନୋଟାରେ କ'ଣ ଡିଭୋର୍ସ ହେଇପାରିବ କି ମୋତେ କୁହନ୍ତୁ ମୁଁ ଜାଣିନି ସେ ପାଠର ଆପଣ ଜାଣିଥିବେ ମୁଁ ମନ୍ଦିରରେ ବାହିଛି ଆମେ ସିନ୍ଦୁରେ ବାହିଛୁ ସେ ନୋଟାରେ ସେ କହୁଛି ତା ଜାଣିଥିବ ମୁଁ କିନ୍ତୁ ତା ପି ଏଚ୍ ଡି ହେଲେ ପରେ ମୁଁ ତାକୁ କିଛି ନୋଟ୍ ଅଛି ତା କରିନି ତ ସିଏ ତା ବୋଧେ ମାନେ ମାଇଣ୍ଡ ମୁଁ ଡ୍ରାଇଭର କହିବେ ସିଏ କିଛି ବହୁତ ପ୍ରକାର କରିଛି ସିଏ କ'ଣ କଥା ମୁଁ ଜାଣିଥା ଭିତରେ କଥା ଜାଣିଥିବ ନା ତାପରେ କେତେ ଜଣ ବାହା ହେଇଛି ବାହାପତ୍ର ଗୋଟେ ହେଲା ଫୁଣି କେତେ ଜଣ ବାହାଛି ତାଙ୍କର ସାର୍ଟିଫିକେଟ୍ ଥିବ ନା ତାଙ୍କର ସାର୍ଟିଫିକେଟ୍ ଥିବ ନା ଆଜ୍ଞା କ୍ଷମା ଚାହିଁବି ମୁଁ ତ କିଛି ଜାଣିଛି ଯଦି ସିଏ ଜାଣିଥିବେ ମୋଠୁ ଅଧିକ ତିନିଟା ସାର୍ଟିଫିକେଟ୍ ଭଲ ହେବ ମୋ ସ୍ୱାମୀ ଆଉ ଗୋଟେ ଝିଅକୁ ନେଇ ବୁଲୁଥିଲେ ସେଥିପାଇଁ ଆସିଛି ପୁରା ଘଟଣା ମୋତେ ମ୍ୟାରେଜ୍ କରିଦେଲେ ଲଭ୍ କରିକି ମୋତେ କହିଲେ ମୁଁ ଆସୁଛି ଯାଉଛି ନଡ଼ିଆ କରେଇ ଆସି ବସି ଲେଟ୍ ହେବ ତା'ପରେ ଫୋନ୍ ଲଗେଇଲାକୁ ସୁଇଚ୍ ଅଫ୍ ଦେଖେଇଲା ତା ତିନି ଦିନ ପରେ ଫୋନ୍ ଲଗେଇଲାକୁ ଝିଅଟୁ ଉଠେ ମୋତେ ବହୁତ ଧମକା ଚୁମକା କରୁଥିଲା କହିଲା କିଏ କହୁଛନ୍ତି ମୁଁ ଦେଲୁ ତାଙ୍କୁ ଫୋନ୍ ସେଇଠୁ ଗଗନ ପ୍ରଧାନ କହିଲା କାହା କହିଲୁ ଗଗନ ପ୍ରଧାନଙ୍କୁ ଦେଲୁ ଫୋନ୍ ନା ମୁଁ ତାଙ୍କ ସ୍ତ୍ରୀ କହୁଛି କହିଲି ମୁଁ ତ ସ୍ତ୍ରୀ ତୁ ପୁଣି କିଏ ନା ତମକୁ ଚିହ୍ନିପାରିବନି ମୁଁ କିଏ ଆଉ ମୁଁ କହିଲି ତୁ କ'ଣ ପାଇଁ ମୋ ସ୍ୱାମୀକି ନେଇ ଯାଇଛୁ ନା ହଁ ତୋ ସ୍ୱାମୀକି ମୁଁ ଫସେଇକି ନେଇଯାଇଛି ତୋ ସ୍ୱାମୀକି ମୁଁ ବାହା ହେବି ଆଉ କିଛି କହିବୁ ତୋ ସ୍ୱାମୀକି ମୁଁ ନେଇ ଆସିଛି ତୁ ତ ନିଜ ସ୍ୱାମୀକି ତ ହାତରେ ପେଇଲୁନୁ ଏଇଠି ବର୍ତ୍ତମାନ ସେ ଝିଅକୁ ଧରି ବୁଲୁଥିଲେ ମୋ ଭାଇ ଦେଖିଲା ଭାଇ ଦେଖିକି ଅଟକେଇକି ମୋତେ ଫୋନ୍ କଲି ମୁଁ ଆସିଲି ଥରେ ଖବର ପାଇଲି କି ଆଉ ଗୋଟେ ଝିଅକୁ ମ୍ୟାରେଜ୍ କରିଥିଲେ ତାଙ୍କୁ କ'ଣ ଗର୍ଭବତୀ କରିଥିଲେ ତାଙ୍କ ମାଆ କ'ଣ ସେଇ ଟେନସନ୍ରେ ପାଗଳ ହେଇଯାଇଥିଲେ ତା'ପରେ କ'ଣ ଦୌଡ଼ି ଦେଇ ମରିଯାଇଥିଲେ ପଛରେ ବି ଖବର ପାଇଲି ପୁରା ଶୁଣିବାକୁ ପାଇଲି ତିନିଟା ମ୍ୟାରେଜ୍ କରିଛନ୍ତି ମୁଁ ସେକେଣ୍ଡ ଇଏ ଥାର୍ଡ଼ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ ମୋତେ ଲୋଟାରେ ମ୍ୟାରେଜ୍ କରିଥିଲେ ବି ସାର୍ଟିଫିକେଟ୍ ମାଗିଲେ ବି ବହୁତ ବି ମୋତେ ପ୍ରବଚନ ସେ ଦିଅନ୍ତି